ସୋସିଆଲ ମିଡ଼ିଆରେ ନିଶା ବହୁତ ଭାଇରାଲ। ମୁଁ ବି ତାଙ୍କ ମାନେ ଭିଡ଼ିଓଜ୍ ଦେଖିଥିଲି, ରିଲ୍ସ ଦେଖିଥିଲି। ସେ କେତେବେଳେ ଇମୋସନାଲ ହେଇଯାଆନ୍ତି, କେତେବେଳେ ଖୁସି ହେଇଯାଆନ୍ତି, କେତେବେଳେ ନିଜର ବୋଲ୍ଡ ଅନ୍ଦାଜ ଦେଖାନ୍ତି। ମାନେ ମୁଡ୍ ହିସାବରେ ଆପଣଙ୍କର ଡିପେଣ୍ଡ କରେ ନା କ'ଣ? ନାଇଁ, ମୁଁ ମାନେ ଯେତେବେଳେ ଗୋଟେ ଆସେ, ଆମର ଇମୋସନାଲ ସଙ୍ଗ ଆସେ, ସେତେବେଳେ ମୁଁ ଟିକେ ଇମୋସନାଲ ଜଲ୍ଦି ହେଇଯାଏ। ମୁଁ ଏବେ କହୁନାହାନ୍ତି, ଏବେ ବି କାନ୍ଦିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଯେଉଁ ହଟ୍ ବାଲା ନା, ସେଇଟାକୁ ମୁଁ ସବୁବେଳେ ପ୍ରେଜେଣ୍ଟ କରେ ନାହିଁ। ମୋର ଯେତେ ଫଲୋଅର୍ସ ଅଛନ୍ତି, ମୋତେ ଦେଖନ୍ତୁ ଯେ ଜିନିଷଟା କ'ଣ। ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ। ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତୁ। ଆଚ୍ଛା, ମାନେ ଲୋକ ତାକୁ ଦେଖିକି ନିଜକୁ ମାନେ ସମ୍ଭାଳି ପାରୁଥିବେ କି ନାହିଁ, ସେଇଟା ଆପଣ ଭାବିଛନ୍ତି କି ନାହିଁ? ମୁଁ ତ ଯେତିକି ଜାଣିଛି, ଯେତିକି କମେଣ୍ଟସ୍ ଆସେ ମୋତେ, କିଏ ବାଥରୁମ୍ ଯାଏ, କୋଉଠିକି ଯାଏ, କି କୋଉଠି କାହା ଗର୍ଲଫ୍ରେଣ୍ଡକୁ ନେଇକି ଯାଏ, ସେଇଟା ତ ମୁଁ ଜାଣିନି। କିନ୍ତୁ କମେଣ୍ଟ ବହୁତ ଖରାପ ଖରାପ, ଗନ୍ଦା ଗନ୍ଦା କମେଣ୍ଟ ଆସେ। କିନ୍ତୁ ମୋତେ ଲାଗେ ସେଇମାନେ ମୋତେ ଦେଖୁଛନ୍ତି ବୋଲି ସେ ଗନ୍ଦା କମେଣ୍ଟ କରୁଛନ୍ତି। ଆପଣଙ୍କୁ କେବେ ଖରାପ ଲାଗିନି? ଘର ଲୋକଙ୍କୁ କି ସାଙ୍ଗମାନେ କେବେ କହିନାହାନ୍ତି କି ନିଶା, ଏମିତି ସବୁ ପୋଷ୍ଟ କରନି? ମୋତେ ମୋର ଯେତେବେଳେ ସ୍କୁଲ ବ୍ୟାଚ୍ ସାଙ୍ଗ ଥିଲେ, ସେ ବି ତ ଟିକେ ଟ୍ରାଡ଼ିସନାଲ୍ ଫ୍ୟାମିଲିର। ତ ସେ ଜାଣିନଥିଲେ ଯେ ମୁଁ ଏଇ କାଟାଗୋରୀର ଆସିଯିବି ବୋଲିକି, କି ମୁଁ ଏଇ ଲେବୁଲକୁ ଆସିଯିବି ବୋଲି ସେ ଜାଣିନଥିଲେ। ଯେତେବେଳେ ସେ କୁହନ୍ତି, ମଝିରେ ମଝିରେ କୁହନ୍ତି ଯେ ଏମିତି ଭିଡ଼ିଓ କରୁଛୁ। ତ ମୋ ଇଚ୍ଛା, ମୋ ମନ, ମୋ ବଡି, ମୁଁ ଯାହା କରିପାରିବି। ତ ସେଥିରେ ମୋ ଘର ଲୋକର ପ୍ରୋବ୍ଲେମ୍ ନାହିଁ କି ମୋ ଯେତେ ଜଣ ବର୍ତ୍ତମାନକା ଡେଟ୍ରେ ମୋ ଫ୍ରେଣ୍ଡ ଅଛନ୍ତି, ମୋତେ ସମସ୍ତେ ସପୋର୍ଟ କରନ୍ତି। କିନ୍ତୁ ଯେଉଁମାନେ ଟ୍ରାଡ଼ିସନାଲ୍, ତାଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। କିନ୍ତୁ ମୁଁ ବହୁତ ଟିକେ ମଡ଼େଲର, ହଟ୍ ମଡ଼େଲର। ମୁଁ ଟିକେ ଅଲଗା ପ୍ରକାର ସନି ଲିଓନ୍ ଟୁ। ନିଜ ଫିଗରକୁ ନିଶା କେମିତି ମେଣ୍ଟେନ୍ କରନ୍ତି? ମାନେ କ'ଣ କେମିତି ଥାଏ? ଜିମ୍ ଯାଆନ୍ତି କି କ'ଣ? ହଁ, ମୁଁ ତ ଜିମ୍ ଯାଏ, କିନ୍ତୁ ମୋତେ ଟାଇମ୍ ହୁଏନି ଜିମ୍ ଯିବା ପାଇଁ। ଯେତିକି ଯାଏ ତ it's okay. କିନ୍ତୁ ମୁଁ ଖାଇବା ପିଇବା ସଫିସିଏଣ୍ଟ ଖାଏ, କିନ୍ତୁ ଫିର୍ ବି ମୋ ଫିଗରକୁ ମୁଁ ବନାଇ ରଖେ। ଭଗବାନ ଗୋଟେ ଦୁଃଖ ପରେ ସୁଖ ଯାକୁ ଦେଇନାହାନ୍ତିନି। ତ ସେତେବେଳେ ମୋର କ'ଣ ଥିଲା, କ'ଣ ନାହିଁ, ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ମୁଁ ସବୁ ଜିନିଷ ଖାଏ, ସବୁ ଜିନିଷ ମେଣ୍ଟେନ୍ କରେ। ନିଶାଙ୍କୁ ଟାଟୁ ବହୁତ ପସନ୍ଦ ବୋଧେ? ବହୁତ। ମୋର ସବୁଆଡ଼େ ଟାଟୁ, ଆଗରେ, ପଛରେ, କରରେ, ସବୁଆଡ଼େ ଟାଟୁ। କାହିଁକି ଟାଟୁ ଏତେ ପସନ୍ଦ? ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଯଦି ମୁଁ ଏଇ ଜାଗାରେ ଟାଟୁଟା କରିଛି, ତ ଲୋକମାନେ ସମସ୍ତେ ପସନ୍ଦ କରିବେ। କାହିଁକି ପସନ୍ଦ କରିବେ, ସେଇଟା ତ ଗୋଟେ ପରର ପାର୍ଟ ଅଛି, ସେଇଟା ମୁଁ ପରେ କହିବି। ଯେତେବେଳେ ମୁଁ ମ୍ୟାରେଜ୍ କରିବି, କ'ଣ କରିବି କି ଏକ୍ସେଟ୍ରା, ମୁଁ ଯେତେବେଳେ ଡ୍ରେସ୍ ପିନ୍ଧି ମାର୍କେଟକୁ ବାହାରି ଯିବି, ଆଉ ବେସିକାଲି ମୁଁ ଏଇ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧେ ବୋଲିକି ତ ମୁଁ ଟାଟୁଟା ବନେଇଛି। ଗୋଟେ ଲୋକ ଦେଖିଲେ ସିଏ ତାର ଆଟ୍ରାକ୍ଟିଭ୍ ହେଇକି ତାର କ'ଣ ହଉ, କ'ଣ ନ ହଉ, ତାର ଉଠିଯାଉ ବି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ବର୍ତ୍ତମାନ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ସେଇଟା ବିଷୟରେ ଟିକେ କହିବେ? ମୁଁ ଆଗକୁ ଏବେ ବି ଯେମିତି ଅଛି, ଆଗକୁ ବି ସେମିତି ରହିବି। କିନ୍ତୁ ବହୁତ ବଡ଼ ଆକ୍ଟର ବି ହେବି। ଆଉ ଏମିତି ମୁଁ କାମ କରୁଛି, କରିବି ଚାଲିବି।